ରୂପାନ୍ତରେ ଆବାସ ଯନ୍ତ୍ରଣା, ଘର ପାଇବାରୁ ବଞ୍ଚିତ ହିତାଧିକାରୀ, ଗରିବଙ୍କୁ ଘର ଯୋଗାଇବା ନାଁରେ ଟଙ୍କା ଲୁଟ୍। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସୁର୍ଗାଭଟା ଗାଁ। ଗାଁରେ ଅନେକ ଗରିବ ଲୋକଙ୍କୁ ଆଜି ବି ଆବାସ ଗୃହ ମିଳିନି, ଫଳରେ ଝାଟିମାଟି ଘରେ ବିତୁଛି ଜୀବନ। ଦେଖନ୍ତୁ ଏ ଘରକୁ, ସ୍ଥାନେ ସ୍ଥାନେ ଫାଟ, ଘର ଉପରେ ଟଣାଯାଇଛି ଜରିପାଲ। ଏଭଳି ଘରେ ରହୁଛନ୍ତି ଏହି ଗରିବ ପରିବାର। ସୁର୍ଗାଭଟା ଗାଁର ଋତୁରଣା ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନି। ତେବେ ତାଙ୍କ ନାଁରେ ଆସିଥିବା ଆବାସ ଟଙ୍କା ଲୁଟ୍ ହୋଇଥିବାର ସେ ଅଭିଯୋଗ କରିଛନ୍ତି। ଦେଖ, ସବୁ ପଇସା ପତ୍ର ତ ଦିଆହଉଛି, ନେଇ ଯାଉଛନ୍, ଠକି ଭଳିକିରି ହତା କରି ଦଉଛନ୍, ଘର ଦେବୁ ବୋଲୁଛନ୍, ଖାଇ ଦଉଛନ୍, ଆସି ଫଟୋ ଫୁଟା ଘିଚିକି ସବୁ ନେଇ ଯାଉଛନ୍। କେତେ ଥର ଦେଲୁ ଡକୁମେଣ୍ଟ, କେବେ ଆସୁନି, ଆଉଛେ ଆଉଛେ ବୋଲୁଛନ୍, ପଇସା ମାନେ ନେଇକିରି ଖୁଆପିଆ ସବୁ କରି ଦଉଛନ୍। ବାକି ଘର ଯିଏ ପୁଉଛେ ସେଟାକେ ବି ଦଉଛନ୍, ସବୁ ଲାଞ୍ଚ ନେଇକି ଘର ସବୁ ବଟା ହଉଛି, କିନ୍ତୁ ଆମକୁ କାଁ ହେଲା ମିଳୁନି। ବର୍ଷା ହେଲେ ତ ଏଇଟା ବହୁତ ଅସୁବିଧା ରହୁଛୁ, ଛୁଆ ପିଲା ସବୁ ମନେ ମନେ ରହିବାକୁ ପଡ଼ୁଛେ, ଘର ତ ଦେମୁ ବୋଲଛ କେବେ ବି ଦେବାନି, ଆର୍ ବହୁତ ଅସୁବିଧାରେ ପଡ଼ୁଛୁ, ଛୁଆ ପିଲା ଇନ୍କେ ସେନ୍କେ ହଉଛ, ଆରୁ ତ ସବୁବେଳେ ନଉଛ ପଇସା ପତ୍ର ବି ଆର୍ ଦେବାନି ଘରଟା, ପଇସା ହେଲେ ଯାଏ ଇନ୍ଦିରାବାଦ ଘର ଦେମୁ ନିହେଲେ ନାଇଁ ବୋଲଛନ୍, ଆର୍ କହୁଛ। ଖାଲି ଋତୁ ରଣା ନୁହନ୍ତି, ତାଙ୍କ ଭଳି କାଶୀନାଥ ରଣା ଓ କୁନ୍ତି ରଣାଙ୍କୁ ମଧ୍ୟ ମିଳିନି ଘର। ଚାଳ ଘରେ ରହୁଥିବାରୁ ବର୍ଷା ଦିନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗରିବଙ୍କୁ ଘର ଯୋଗାଇଦେବା ନାଁରେ ଟଙ୍କା ଲୁଟୁଛନ୍ତି ଅଧିକାରୀଙ୍କଠୁ ନେଇ ରାଜନେତା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଘର ମିଳିନି, ଖାଲି ମିଳିଛି ପ୍ରତିଶ୍ରୁତି। ଏହା ଦେଖିଲେ ଲାଗୁଛି ସତେ ଯେମିତି ଉପାନ୍ତରେ ଆବାସ ପାଲଟିଛି ପ୍ରତାରଣା। ସେପଟେ ଏମାନଙ୍କୁ ଘର ଯୋଗାଇଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସରପଞ୍ଚ କହିଲେ ଦେମୁ ଦେମୁ ବୁଝନ୍ତୁ, କେବେ ଦେବାର ନି କିଛି ନି, ଏଇଟା ସବୁଦିନ ଦୀର୍ଘ ଦିନ ରହିଛୁ, ଏଇଟା ଆର୍ ଦେମୁ କାଲ ଦେମୁ, କେବେ ଦିଅନି କିଛି ନି, ଏଗୁଡ଼ାକ ରହିବ ତ ଆର୍ କାଁ କରବନି, ସେ ଆପ୍ଲାଏ କଲେ ବି ଶୁଣବାର ନି କି ହେ ଯିବ, ସିନା ସେ ଲୋକ ଠାନ୍କି ନି ଦେଲେ କାଁ କରବୁ, ଆର୍ ପୋଖରୀ ଦେଲେ ଭଲସେ ରହିପାରୁ। ଆମ ଗାଁରେ ଦୁଇ ଚାରି ଘର ରହିଛ, ଘର ପାଇବାନି, ସେମାନେ ଟିକେ ଅଭାବରେ ଅଛନ୍ତି, ନହେଲେ ବାକି ଲୋକ ପାଇଛ ତ, ସେମାନେ ପାଇଲେ ସମସ୍ତେ ପାଇଗଲେ ଆଉ ଚବିଶ ବର୍ଷର ସ୍ଥିର ବିଜେଡି ସରକାରରେ ଆବାସରୁ ବଞ୍ଚିତ ହିତାଧିକାରୀ। ରାଜ୍ୟରେ ବିଜେପି ସରକାର ଆସିଥିବା ବେଳେ ଏଥର ଆବାସ ଯୋଜନାରେ ଘର ମିଳିବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। କଣ୍ଟାମାଲରୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।